ଆସନ୍ତୁ ସାଙ୍ଗମାନେ, ଆଜି ଘରେ ଟିକେ ବୁଟ ବରା ବନେଇକି ଖାଇବା। ପ୍ରଥମେ କିଚେନକୁ ଯାଇକି ଗୋଟେ ଜାଗାରେ ଅଳ୍ପ କିଛି ବୁଟ ନେଇଗଲି ଆଉ ସେଥିରେ ପାଣି ଦେଇକି ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଭେଦିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ବୁଟ ଆମର ଭଲ ଭାବରେ ଭେଦିଗଲାଣି। ସେଥିରୁ ଗୋଟା ବୁଟ କିଛି ଗୋଟେ ଜାଗାକୁ ଅଲଗା କାଢ଼ି ନେବା ଆଉ ବାକି ବୁଟ ତକ ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଦରଦରା କରିକି, ପୁରା ପ୍ଲେନ୍ କରିବାନି, ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ସେମିତି ଦରଦରା କରିକି ଛେଚିଦେବା ଫ୍ଲେଭର ପାଇଁ, ଭଲ ଫ୍ଲେଭର ଆସେ ସେଥିରେ। ଆଉ ତାପରେ ସେଇ ବୁଟକୁ ରଖିଥିଲେ, ଯେଉଁ ଗୋଟା ବୁଟ ଆଉ ଗ୍ରାଇଣ୍ଡିଙ୍ଗ ବୁଟକୁ ଗୋଟେ ଜାଗାରେ ମିଶାଇ ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା, ଖାଇବା ସୋଢ଼ା ଅଳ୍ପ ଟିକେ, ହଳଦୀ ଅଳ୍ପ ଟିକେ ଆଉ ସୁଜି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ହଁ, ସେ ଯେଉଁ ରଖିଥିଲେ ଆମର କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ମଧ୍ୟ ତା ଦେହରେ ଦେଇକି ଭଲ ଭାବରେ ଗୋଳେଇ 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 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା। ଭଲ ଭାବରେ ମିଶିଗଲା ପରେ ତାକୁ ଗୋଟେ ଜାଗାଟେ ଢାଙ୍କି ଦେଇକି ତାକୁ ସେମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେ ଫୁଲିବା ପାଇଁ। ଏପଟେ ଚାଲନ୍ତୁ, କଡ଼େଇରେ ତେଲ ଗରମ କରିନେବା। ହେଲା ପରେ ଗୋଟେ ଗୋଟେ ଏମିତି ଛୋଟ ଛୋଟ ଗୁଲା ଗୁଲା କରିକି ତାକୁ ସେଥିରେ ବରା ସେପ୍ର ଦେଇଦେବା। ଛୋଟ ଛୋଟ କରିକି ଗୁଲା ଦେଲେ ବୁଟ ବରାଟା ଖାଇବାକୁ ବଢ଼ିଆ ଲାଗେ ଆଉ କ୍ରିସ୍ପି ଲାଗେ। ଆଉ ଏମିତି ଛଡ଼ା ଛଡ଼ା କରିକି ଅଳ୍ପ ଅଳ୍ପ ଟିକେ ଟିକେ ଆମେ ଛାଣିବା। ତାପରେ ପଛପଟଟା ଭଲ ଭାବରେ ହେଇଗଲା ପରେ ତାକୁ ଭଲରେ ନଉଟେଇ ପୋଟେଇ ଦେଇ ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଙ୍କିବା। ଭଲ ଭାବରେ ହେଲା ପରେ ଯାଇକି ତାକୁ ନଉଟେଇବେ, ନହେଲେ ମୁଁ ଯେମିତି ଟିକେ ଭୁଲ କରିଦେଲି, କଡ଼େଇରେ ଆଉ ଖଡ଼ିକାରେ ଲାଗିଯାଇଛି ମୋର ଟିକେ। ଏପଟରେ ଦେଖାହେଉଛି କେତେ କ୍ରିସ୍ପି ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବଢ଼ିଆ କୁଡ଼କୁଡ଼ିଆ ଲାଗୁଛି। ବଢ଼ିଆ ମଜା ଆସିଯିବ ଖାଇକି। ଆପଣମାନେ ନିହାତି ବି ଥରେ ଏଇ ରେସିପିକି ଟ୍ରାଏ କରନ୍ତୁ, ବହୁତ ମଜା ଲାଗିବ।